କରୁଛନ୍ତି ଅର୍ଥଫ୍ରି ଅଏଲ୍ ଘୋର କଳିଚକ ଆଜିକାଲି ଦୁନିଆରେ ଲୋକମାନଙ୍କର ଭଲ ଚିନ୍ତା କଲେ ଲୋକମାନେ ଭେଲ ବୋଲି ଭାବିବେ ହଉ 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 ବେଶିଆ ଫୁଟେଜ୍ ନିଅନି ତମକୁ ତ ଖାଲି ଗୋଟେ ମୌକା ଦରକାର ମତେ କେମିତି ଡାଉନ୍ କରିବ ସରି ତାହେଲେ ମୁଁ ଆଜିଠୁ ତମକୁ କିଛି ବି କହିବିନି ସମ୍ଭାଳବି ହେ ଭଗବାନ କୋଉ ଉପାଦାନରେ ଗଢ଼ିଛ ଏଙ୍କୁ ଆମ ଭଳିଆ ସରଳ ଭଲ ନିରୀହ ସ୍ୱାମୀ କେମିତି ଚଳିବେ ୟାଙ୍କ ଆଗରେ ଫସିଗଲି ରେ ଭଗବାନ ବଞ୍ଚେଇ ଦିଅ ମତେ ଏମିତି ଇମୋସନାଲ ବ୍ଲାକମେଲ୍ କରିବା ଯେ ଆମକୁ କିଛି ବାଟ ହିଁ ମିଳିବନି ଆଚ୍ଛା ତାହେଲେ ମୁଁ ଇମୋସନାଲି ବ୍ଲାକମେଲ୍ କରୁଛି ସରି ମ୍ୟାମ୍ ଭୁଲରେ ପାଟିରୁ ସ୍ଲିପ୍ ହେଇଗଲା ସ୍ଲିପ୍ ଏମିତି ଭୁଲ ଆଉ କେବେ ବି ହବନି ଏବେ ଖୁସି ତ ଦେଖୁଛି ଦିନକୁ ଦିନ ତମେ ମସ୍ତ ଆକ୍ଟର ହେଇଗଲଣି ନା ମସ୍ତ ଆକ୍ଟିଂ କରୁଛ ସବୁ ତମରି କ୍ରେଡିଟ୍ ମ୍ୟାମ୍ ଜି ମୁଁ ଯାହା ସବୁ କରୁଛି ତମଠାରୁ ହିଁ ଶିଖିଛି ସତରେ କସମ ସେ ଦେଖ ଉଡ୍ବସ୍ ହେଇଯାଉଛି ଓକେ ଠିକ ଅଛି ଘଣ୍ଟାଏ ଭିତରେ ଆଳତୀ ଶେଷ କରିବାକୁ ପଡ଼ିବ ଏପଟେ କୁମକୁମ ତ ହସ୍ପିଟାଲରେ ଅଛି ମୁଁ କେତେବେଳେ କ'ଣ ଯେ କରିବି ନିଜେ କିଛି ବୁଝିପାରୁନି ଜୟବାବୁଙ୍କ ପାଖରେ କୁମକୁମ ରହିବା ତ ସ୍ୱାଭାବିକ କଥା ଆଚ୍ଛା ଖୁଡ଼ି ତମେ ଆଳତୀ କରିଦେଉ ନା ଅସୁବିଧା କ'ଣ ଅସୁବିଧା କିଛି ନାହିଁ ଯେ ଶେଖର ହେଲେ କୁମକୁମ ମୋତେ ନିଜେ କହିଛି ଯେ ସେ ଆସିଲେ ଆଳତୀ କରିବ ଜୟ ଭଲ ହେବା ଖୁସିରେ ସେ ଗଣପତି ବାପାଙ୍କ ଆଗରେ ତାର କୃତଜ୍ଞତା ଜଣେଇବ ଆଚ୍ଛା ଠିକ୍ ଅଛି ସିଏ ଯଦି ଏ କଥା କହିଛନ୍ତି ତାହେଲେ ଆଳତୀ ସେ ନିଜେ କରିବା ଦରକାର ହେଲେ ଖାଲି କହିଦେଲେ ତ ହେବନି ସେଥିପାଇଁ ପୂର୍ବରୁ ବହୁତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ତା ଛଡ଼ା ମୋତେ ବି ବହୁତ ଇଚ୍ଛା ହେଉଛି ଟିକେ ଯାଇ ଜୟକୁ ଦେଖା କରି ଆସନ୍ତି ହେଲେ ଏପଟେ ଏତେ ସବୁ କାମ ମୁଁ କ'ଣ କରିବି କିଛି ବୁଝିପାରୁନି ଡୋଣ୍ଟ ୱରି ଆଣ୍ଟି ମୁଁ ଗୋଟେ କାମ କରୁଛି ମୁଁ ହସ୍ପିଟାଲ ଯାଉଛି ଆଉ ଭାଉଜଙ୍କୁ ଏଠିକି ପଠେଇ ଦେଉଛି ଭାଉଜ ଏଠିକି ଆସିକି ପୂଜା ଆଳତୀ କରିସାରିଲା ପରେ ଆପଣ ହସ୍ପିଟାଲ ଆସିଯିବେ ନା କ'ଣ କହୁଛନ୍ତି ଏଇଟା ସଲିଡ୍ ଆଇଡିଆ ସୁମା ଠିକ୍ କହୁଛି ଖୁଡ଼ି ଏମିତି କଲେ ସବୁ କାମ ଆମର ସବୁ ଆଡ଼କୁ ଠିକ୍ ହେଇଯିବ ଆରେ ମନୋଜ ତ ଏଇଠି ଥିଲା କୁଆଡ଼େ ଗଲା ମନୋଜ ମନୋଜ ହଁ ଜିଜୁ ଆଚ୍ଛା ମନୋଜ ତମେ ଆଉ ସୋମା ହସ୍ପିଟାଲରୁ ଚାଲିଯାଅ ଆଉ ସେଠି ପହଞ୍ଚିଲା ପରେ କୁମକୁମକୁ ଇମିଡିଏଟଲି ଘରକୁ ପଠେଇବ କାରଣ ସିଏ ଆସିଲେ ଏଠି ପୂଜା ଆଳତୀ ହେବ ହେଲା ଠିକ୍ ଅଛି ଜିଜୁ ସୋମା ଆସ ଯିବା ଆସୁ ଆସୁ ଖୋଜିକି ବାହାର କରିବାକୁ ପଡ଼ିବ ଖୁଡ଼ି ଜୟକୁ କିଏ ସେ ଏତେ ନିର୍ମମ ଭାବରେ ମାଡ଼ ମାରିଛି ଯେମିତି ବି ହଉ ମତେ ସେ ଲୋକକୁ ଖୋଜିକି ବାହାର କରିବାକୁ ପଡ଼ିବ ଆଚ୍ଛା ଖୁଡ଼ି ତମର କାହା ଉପରେ ଡାଉଟ୍ ହଉଛି କି ମୋର ତ ସେ ଗୋଟିଏ ଲୋକ ଉପରେ ଡାଉଟ୍ କିଏ ସେ ଖୁଡ଼ି ବିକ୍ରମ ତୁ କ'ଣ ଭାବୁଛୁ ଭାଇ କ'ଣ ଭାବୁଛୁ ତୁ ସାମାନ୍ୟ ଡ୍ରାଇଭର ସନ୍ଦେହ ତ ମୋର ତା ଉପରେ ଅଛି ଠିକ୍ ଅଛି ଖୁଡ଼ି ମୁଁ ବର୍ତ୍ତମାନ ଯାଇକି ପୋଲିସ ଷ୍ଟେସନରେ ତା ନାଁରେ ରିପୋର୍ଟ କରିଦେଉଛି ପୋଲିସ ଆସିକି ଜୟର ବାଣ୍ଡ ନେଇଯିବ ଆଉ ସେ ତାର ଇନଭେଷ୍ଟିଗେସନ ଆରମ୍ଭ କରିଦେବ ନା କ'ଣ କହୁଛନ୍ତି ଠିକ୍ କହୁଛ
तुम जाओ आगे जाए पुलिस स्टेशन रे रिपोर्ट दे दियो। मो जय रो अवस्था जी भी एमती करछि से निहाति भाबरे दंड पाइबा उचित। से विक्रम हो कि अन्य कहीं भी पाइबो खुड़ी अपराधी निश्चय दंड पाइबो। आपण से सबू मो ऊपर छाड़ी दियंतु। मास्टर खुड़ी बुझी पारने से आसे भगे तड़े महेश कहितला तो 5 मिनट भीतर आसी बोली हले काई ए पर्यंत तार देखा दर्शन भी नहीं टिके हेले भी टाइम सेंस नहीं इडियट विश्वास कर दी थी ए अपेया करिबाटा मते भारी बात रियल पूरा बोरिंग। अरे तमर जदी काम अछि तमे आसी परिबनी स्ट्रेट फोन करि परथन तो ना से कथा भी नहीं महेश सेते जदी बुद्धि ताहांता ताले आमो काम एत बेलकू के आगे पहुंची सारता बुझल निहाती गोटे बेकारिया लोकटा कि। अरे तुम जो कम अच्छे तुम आसी पार्बन स्ट्रेट फोन कर पार ना से कथा भी ना महेश से बुद्धि ताहांता ताले आमो काम एत बेलकू के आगे पहुंची सारता बुझल निहाती गोटे बेकारिया लोकटा कि। महेश तो कौन कह निजे चाहूनी एक शेखर जानतु आ जान ला से सांगे सांगे मो पचर छानबीन आरंभ कर देबे। तू तो जानचु तो दीजिए कथा हाँ थे मन भितर डाउट आसीगले से मत प्रश्न पचारि पचारि मत पूरा इरीटेट करदे आईपाई मुझे कि लोकटा आसी रास्ता देखा करदे गोटे सांगे सांगे चल जाते से लोकटा आसिले तो मुझे गोटे चिंता करी इडियट आसीगले महाशय दीदी सपट देख गिरी लेट कौन है कथा कौन कि भाई मत विक्रम पिला कथा आदाय करने मत बहुत समय लगेगा ता छड़ा जी मुझे आभेड करके न आसी मो बड़ असुविधा होता है एत कथ कि नहीं मत खाली कह से विक्रम एवं कौटी अच्छे मत सहित कथबार्ता कर ठिकना आपको देदे मैडम से किसी असुविधा ना आ गोटे कथा मैडम से विक्रम कि गोटे आज बड़धरण प्लानिंग चल पी आज बड़धरण प्लानिंग मान तुम कौन लगुच कौन पारे से कथा तो मुझे कहीपर हेले से प्लानिंग करी माने निश्चय किसी गोटे करके देखे से कौन तिस्मार खान हाँ चुप कर मु बारंबार कही महेश मो कथा हला बेले तू उपचोड़ी कथबार्ता करिबुनी बोली। अच्छा शुण तमें से विक्रम उपरे पूरा नजर रखिता आज्ञा आउ जिते बेले टिके सुराग पाउछ मते सांगे सांगे जणा इमीडिएटली आज्ञा मैडम मोर जानिबा दरकार से एबे कोठी अछि आउ कोन करछि ओके पर जदि अच्छा खासा खबर देला तले सेंती अच्छा खासा मानी तुमको देवी ओके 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 सुनो तुम्हें जाओ ठू नले तुम ऊपर तंकर नजर थाई पारे जा एकदम ठीक कथा कहउ जंदी मैडम मु जाउ छी आ मो काम रे लागि जाउ छी नमस्कार। ए लोकडा जे ठीक कहउ छी से गारंटी तू देई परबु दीदी पिलाड़ियां बुद्धि को फोपड़ आउ दिमाग लगा चल स्टार्ट कर गाड़ी प्लीज जय बाबू इंते पिला को भले अपाथ्य काई होचो कहलो तमे जेते जा कहले भी मते इंजेक्शन फिंजेक्शन नेबा नै बुझला
ଆଚ୍ଛା ହଉ ଠିକ୍ ଅଛି ନନ୍ୟ, ମୋର ବି ତୁମକୁ ଆଉ କିଛି କହିବାର ନାହିଁ। ମୋର କ'ଣ ଯାଉଛି ଯେ ମୁଁ ତୁମର କିଏ ଯେ ତୁମେ ମୋ କଥା ମାନିବ? ମୁଁ ତ ତୁମର ଶତ୍ରୁ ନା, ତୁମର ସବୁବେଳେ ଅମଙ୍ଗଳ ଚିନ୍ତା କରୁଛି ନୁହେଁ। ନନ୍ୟ, ମୋର ତୁମକୁ ଏ ବିଷୟରେ ଆଉ କିଛି ବି କହିବାର ନାହିଁ କି ଏ ବିଷୟରେ କିଛି ଚିନ୍ତା ହିଁ କରିବାର ନାହିଁ। ତୁମର ଯାହା ଇଚ୍ଛା ହେଉଛି ତୁମେ ସେୟା କର, ହେଲା? ଏଇ ତ ଷ୍ଟାର୍ଟ ହେଇଗଲା, ଟିକେ ଟିକେ କଥାରେ ରାଗିଯିବେ, ଅଭିମାନ କରିବେ, ଆଉ କିଛି ଆସେନି ତମକୁ। ପ୍ଲିଜ୍ କୁମକୁମ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ତମେ ଯଦି ମୋ ମନ କଥା ବୁଝିବନି ତାହେଲେ ଆଉ କିଏ ବୁଝିବ? ତମେ ପରା ମୋ ବେଷ୍ଟ ଫ୍ରେଣ୍ଡ, ମୋତେ ଇଞ୍ଜେକ୍ସନ୍ ନେବାର ନାହିଁ ପ୍ଲିଜ୍। ବେଷ୍ଟ ଫ୍ରେଣ୍ଡ? ବେଷ୍ଟ ଫ୍ରେଣ୍ଡ ନା ଛେନା ଗୁଡ଼, ମୁଁ କିଛି ନୁହେଁ। ତମେ ଯଦି ଏମିତି ଅବୁଝା ହବ ତାହେଲେ ମୁଁ ଆଉ କ'ଣ କରିବି କୁହ? ତାହେଲେ ତମେ ଡିସାଇଡ୍ କରିସାରିଛ ମୋ କଥା କିଛି ବି ଶୁଣିବନି, ଫାଇନାଲ୍? ମୋ କଥା ତମେ କୋଉ ଶୁଣୁଛ ଯେ ମୁଁ ତମ କଥା ନ ଶୁଣିଲେ ତମକୁ ଏତେ ବାଧି ଯାଉଛି, ଟିକେ ଶୁଣେ। ହଉ ହଉ, ଆଉ ଯଦି ଶୁଣେ? ଶୁଣିଲେ ଅଧିକାଟା କ'ଣ କରିବ, ଏ କାନରେ ପୁରେଇବ ଆଉ ସେ କାନରେ ବାହାର କରିଦେବ। ତମକୁ କ'ଣ ମୁଁ ଚିହ୍ନିନି ନା ଜାଣିନି? ହଉ ହେଲା ବାବା, ଏଥର ସବୁକିଛି ମନ ଭିତରେ ସାଇତି ରଖିକି ସବୁକିଛି ମାନିବି। ଏବେ ଖୁସି? ସତ କହୁଛ? ସତ କହୁଛି, 100% ପକ୍କା, ପ୍ରମିସ। 100% ତ ପରୀକ୍ଷା କରି ଦେଖିପାର। ସିଷ୍ଟର, ସିଷ୍ଟର, ଏଥର ଆପଣ ଆପଣଙ୍କ କାମ କରିପାରନ୍ତି, ଆରାମସେ ଶୋଇଯାଅ। ସରିଲା, ଏବେ ଆପଣମାନେ ଆଖି ଖୋଲି ପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଏମିତିକା ଭଲ ପାଇବା ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନଥିଲି। ହଉ ମୁଁ ଆସୁଛି। ଭଗବାନ କରନ୍ତୁ ଆମ ଜୟ ଠିକ୍ ଠାକ୍ ଥାଉ। ମୋର ପୁରା ବିଶ୍ୱାସ ଅଛି ଜୟ ଭାଇ ନିଶ୍ଚୟ ଭଲ ହେଇଯାଇଥିବେ, ଆଉ ତାଙ୍କର କିଛି ବି ପ୍ରୋବ୍ଲେମ ନଥିବ। ମନୋଜ ଭାଇ, ଜୟ ଭାଇ ପୁରାପୁରି ଭଲ ଥିବେ, ଆଉ ତା ଛଡ଼ା ତମେ ଯଦି କହୁଛ ମୁଁ ବି କହିଦେଉଛି। ଅଲ୍ ଇଜ୍ ୱେଲ୍, ଅଲ୍ ଇଜ୍ ୱେଲ୍, ଓକେ। ଆରେ ତମମାନେ ଏଠି? ହଁ ଭାଉଜ, ଆକ୍ଚୁଆଲି ଆମକୁ ସୁଧା ଆଣ୍ଟି ଏଠିକି ପଠେଇଛନ୍ତି, ଆଉ କହିଛନ୍ତି ଆମେ ଏଠି ପହଞ୍ଚିଲା ପରେ ତମେ ଘରକୁ ଯିବ ବୋଲି। ଆଚ୍ଛା ଭାଉଜ, ଆଜି କ'ଣ ତମେ ପୂଜା ଆଳତି କରିବ? ହଁ, ମୁଁ ସେ କଥା ମାଙ୍କୁ କହିଥିଲି। ଓହୋ, ତାହେଲେ ଏଇଟା ତମ ଦୁଇ ଜଣଙ୍କର ପ୍ଲାନ୍? ସେଇଥିପାଇଁ ଘୋଡ଼ି ଉଚ୍ଛନ ହେଇକି ଆମ ଦୁଇ ଜଣଙ୍କୁ ହସ୍ପିଟାଲ ପଠେଇଦେଲେ? ଦେଖୁଛ ତ ସୋମା, ଶାଶୁ ବୋହୂଙ୍କ ଭିତରେ କୋଉ ଟାଇପ୍ର ଭାଇବ୍ରେସନ? ଭାଇ, ଭାଉଜ, ଜୟ ଭାଇ କେମିତି ଅଛନ୍ତି? ଏବେ ଭଲ ଅଛନ୍ତି। ମୁଁ ଜାଣେ ପରା
ତମ ଭଳିଆ ଡକ୍ଟର ଯଦି ତାଙ୍କ ପାଖରେ ଥିବେ ସେ ଅଟୋମେଟିକାଲି ଭଲ ହେଇଯିବେ। ଏକଦମ ଠିକ କଥା ଭାଇ, ଆପଣ ବିନା। ଆଚ୍ଛା, ମୁଁ ତାହେଲେ ଏବେ ଘରକୁ ଯାଉଛି। ସେ ଏବେ ଆପଣମାନଙ୍କୁ ଲାଗିଲେ ଯଦି କିଛି ବି ଦରକାର ପଡ଼େ ମୋତେ ଇମିଡିଏଟଲି କଲ୍ କରି ଟିକେ ଜଣେଇଦେବେ। ଆରେ, ଏଇଟା କ'ଣ ଗୋଟେ କହିବାର କଥା? ହଉ, ତମେ ଯାଅ, ମୁଁ ଜୟ ପାଖରେ ଅଛି। Mr. Handsome, kemti acho? I am fine, Manoj bhai. Ebe better. Ekdam fine to? Pakka? Pakka, 100%. Acha, pakka jodi, tale hato dao kai aosa uji? Nahi, ebe sister injection deke gale to, seithme bahut pain hoche, seithme aosu thili. ସାମାନ୍ୟ ଇଞ୍ଜେକ୍ସନରେ ତୋର ଯଦି ଏଇ ଅବସ୍ଥା, ଭାଗ୍ୟ ଭଲ ଆମେ ତତେ ଆର୍ମିରେ ଭର୍ତ୍ତି କରୁନୁ। ଆର୍ମି? ଆର୍ମିରେ ଜଏନ୍ କରିବି କାଇଁ? ମାନେ ମୋ କହିବା କଥା ହେଉଛି, ତୁ ଯଦି ଆର୍ମିରେ ଥାନ୍ତୁ ତାହେଲେ ଯୁଦ୍ଧ ବେଳେ ଶତ୍ରୁପକ୍ଷକୁ ବନ୍ଧୁକ ନ ଦେଇ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥାନ୍ତା, ତାହେଲେ ତୋ ଭଳିଆ ଜୟକୁ ପରାଜୟ କରିବାକୁ ସେମାନଙ୍କୁ ବେଶୀ ଡେରି ଲାଗିନଥାନ୍ତା। ତମକୁ ତ ହସ ମାନିଲାଣି ଆଉ ନା ମନୋଜ, ଓଲଟା ମତେ ସପୋର୍ଟ କରିବା କଥା, ମତେ କାଟୁନ କରୁଛ ନାଇଁ? ଆରେ ବାବା, ତାଙ୍କ ସପୋର୍ଟ କରିବା ନ କରିବାର କ'ଣ ଅଛି? ହାତୀ ଭଳିଆ ଜୀବ ଯଦି ସାମାନ୍ୟ ପିମ୍ପୁଡ଼ିକି ଡରିବ ତାହେଲେ ଆମେ କ'ଣ କରିପାରିବୁ କୁହ? ସେଇ ପିମ୍ପୁଡ଼ି ଯେତେବେଳେ ହାତୀ ଶୁଣ୍ଢ ଭିତରେ ପଶିକି କାମୁଡ଼ି ଦିଏ ସେତେବେଳେ ହାତୀର ଅବସ୍ଥା କ'ଣ ହୁଏ ଜାଣିଛ ତ? ତାକୁ କଥାରେ କେହି ବି ପାରିପାରିବେନି। ପାଖେ ସମର୍ପିତ ହେବା ପରେ ଆଉ କ'ଣ କହି ତୁମକୁ ଧନ୍ୟବାଦ ଦେବି ଠାକୁରେ? ତୁମରି କରୁଣା ଓ କୃପାରୁ ଜୟବାବୁ ଆଜି ଗୋଟେ ନୂଆ ଜୀବନ ପାଇଛନ୍ତି। ତାଙ୍କୁ ତମେ ଦୀର୍ଘଜୀବୀ କରାଓ ପ୍ରଭୁ, ତୁମ ଆଶୀର୍ବାଦର ହାତ ସବୁବେଳେ ଆମ ମୁଣ୍ଡ ଉପରେ ଏମିତି ରଖିଥାଉ। ସିନ୍ଦୁରର ମର୍ଯ୍ୟାଦା ରଖିଥାଉ ପ୍ରଭୁ।